ମୟୂରଭଞ୍ଜ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଦଣ୍ଡାତ୍ରୟ ଭାଉ ସାହେବ ସିନ୍ଦେ ଉଦୋଳ ଗସ୍ତରେ ଆସି ଆଇଟିଡିଏ କପ୍ତିପଦା ଉଦୋଳ ଅଧୀନରେ ଥିବା ଖୁଣ୍ଟା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ି ଗ୍ରାମକୁ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିଲେ ନୂତନ ଭାବେ ମୟୂରଭଞ୍ଜ ମାଟିରେ ପାଦ ଦେଇଥିବା ନୂତନ ଜିଲ୍ଲାପାଳ। ଆଇଟିଡିଏ ସହାୟତାରେ କରାଯାଉଥିବା ରବର କ୍ଷୀର ପ୍ରକ୍ରିୟାକରଣ କେନ୍ଦ୍ର, ରବର ବ୍ୟାଣ୍ଡ ୟୁନିଟ୍ ଓ ରବର ଉଦ୍ୟାନ ପରିଦର୍ଶନ କରିବା ସହ ଏହାର ହିତାଧିକାରୀ ଓ ସୋସାଇଟିକୁ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ରବର ଚାଷ କରି ରବର ଗଛରୁ କ୍ଷୀର ପ୍ରକ୍ରିୟାକରଣ ଏଠାକାର କର୍ମକର୍ତ୍ତାମାନଙ୍କୁ ରୋଜଗାର ଦେଉଛି। ଏବେ ସୋସାଇଟିର ବାର୍ଷିକ ଆୟ 60 ଲକ୍ଷରୁ 70 ଲକ୍ଷ ପର୍ଯ୍ୟନ୍ତ ହେଉଥିବା ଶୁଣିବାକୁ ମିଳିଛି। ଏସବୁ ଜାଣିବାକୁ ପାଇ ଜିଲ୍ଲାପାଳ ଖୁସି ବ୍ୟକ୍ତ କରିଥିଲେ, କାରଣ ମୟୂରଭଞ୍ଜ ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ଏଭଳି ପ୍ରୟାସ ଫଳପ୍ରଦ ହୋଇପାରିଛି। ଏଇଠି ଅଛି ପ୍ରକୃତିର କୋହିନୂର ହୀରା। ଆଗାମୀ ଦିନରେ ରବରରୁ କିପରି ଅନ୍ୟାନ୍ୟ ମୂଲ୍ୟଯୁକ୍ତ ଉତ୍ପାଦ ପ୍ରସ୍ତୁତ ହୋଇପାରିବ ତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଥିବା ବେଳେ ନୂଆଗାଁ ଗ୍ରାମକୁ ମଧ୍ୟ ଗସ୍ତ କରି ଜନଜାତି ଜୀବିକା ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉଥିବା ଚିନା ବାଦାମ ଓ ଅନ୍ୟାନ୍ୟ ପନିପରିବା ଚାଷକୁ ବୁଲି ଦେଖିବା ସହିତ ଚାଷୀମାନଙ୍କୁ ଉତ୍ସାହିତ କରି ଆଗକୁ ଅଧିକ ଅଗ୍ରସର ପାଇଁ ଆଲୋଚନା କରିଥିଲେ। ତେବେ ଆଲୋଚନା ସମୟରେ ଜଳସେଚନ ଓ କୃଷିର ବିକାଶ ଦିଗରେ ଗୁରୁତ୍ୱ ଆରୋପ କରିଥିଲେ। ସେହିଭଳି ଉଦୋଳା ବ୍ଲକର ଶାଳଖୁଣ୍ଟା ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ଯାଇ ଆଇଟିଡିଏ କପ୍ତିପଦା ଉଦୋଳାଙ୍କ ଦ୍ୱାରା ନିର୍ମିତ ପରିଚିତ ସଂଗ୍ରହାଳୟ ବୁଲି ଦେଖିଥିଲେ। ଶେଷରେ ଜିଲ୍ଲାରେ ଭୋଟ ହାର ବୃଦ୍ଧି ପାଇଁ ଭୋଟର ସଚେତନତା ଉଦ୍ଦେଶ୍ୟରେ ଉଦୋଳା ବ୍ଲକ ପରିସରରେ ହୋଇଥିବା ବାଲୁକା ଚିତ୍ର ଓ ଅନ୍ୟାନ୍ୟ ଆୟୋଜନ ଦେଖି ଖୁସି ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ମୟୂରଭଞ୍ଜ ଉଦୋଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।